Hello students, good afternoon. ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ଦଶମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଚାପ୍ଟର। ଦୈନନ୍ଦିନ ଜୀବନରେ କିଛି ଘଟଣା କଥା ତଳେ ଲେଖାଯାଇଛି, ସେ ଅବସ୍ଥାରେ କ'ଣ ହୁଏ ବିଚାର କରିବା। ଯଥା ପ୍ରଥମ ପଏଣ୍ଟ କ'ଣ ଦେଇଛି ଦେଖ। କହିଲା, ଖରାଦିନେ ସାଧାରଣ ତାପମାତ୍ରାରେ କିପରି ରଖିଦେଲେ କ୍ଷୀରକୁ? ଦ୍ୱିତୀୟ ମାତ୍ରାରେ କ'ଣ ଦେଇଛି? ଲୁହା ତାୱା ଉପରେ କ'ଣ କଲେ? ବଡ଼ କଲେ, ଠିକ୍ ଅଛି, ପଚୁରିଆ କଲେ। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ବେଳେ, ଏସବୁ କ'ଣ ଭୌତିକ ପ୍ରକ୍ରିୟା, କିଛି ରାସାୟନିକ ପ୍ରକ୍ରିୟା ମଧ୍ୟ ଅଛି। ମାନେ ପୂର୍ବ ଅବସ୍ଥାକୁ କିଛି ଜିନିଷ ଫେରି ପାଉଛନ୍ତି, ଆଉ କିଛି ଜିନିଷ କ'ଣ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହାନ୍ତି। ହେଲେ ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜ ସତ୍ତାର କିଛି ପରିବର୍ତ୍ତନ ଘଟିଥାଏ। ଆମେ ପୂର୍ବ ଶ୍ରେଣୀର ଭୌତିକ ଶ୍ରେଣୀର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଯେକୌଣସି ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ଘଟେ, ଅର୍ଥାତ୍ ଗୋଟେ ନୂତନ ଜିନିଷ, ଗୋଟେ କୌଣସି ଜିନିଷରୁ ପୂର୍ବ ବସ୍ତୁକୁ ସେ ଫେରି ପାରିବନି, ଗୋଟେ ନୂତନ ଜିନିଷ ତିଆରି ହେବ, ତାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ତାକୁ ଆମେ କହିବା। ଦେଖ, କହିଲେ ଏଇ ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଛି। ତ କ'ଣ ସେଇଟା ରାସାୟନିକ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଆସ। କେମିତି ସେ ଜାଣିବା ରାସାୟନିକ ପ୍ରତିକ୍ରିୟା କେମିତି ଘଟୁଛି, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆସ କେତୋଟି ଆମେ ଛୋଟ ଛୋଟ ପରୀକ୍ଷା କରିବା। ଗୋଟେ ତୁମ ପାଇଁ କାମ ଦେଇଛି, ଆମେ କେମିତି ଗୋଟେ ନୂତନ ଜିନିଷ କରିପାରିବା। ଦେଖ, ସତର୍କ ସୂଚନା ନେବା। ଦେଖିବା, କହିଲେ କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବ। ଶିକ୍ଷକ ଉପସ୍ଥିତିରେ ଏ କାର୍ଯ୍ୟଟି ଆମେ କରିପାରିବା। କହିଲା ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଆମେ ଆଖିରେ ମଧ୍ୟ ଆମେ ପିନ୍ଧିପାରିବା ଚଷମା, ପିଲାମାନେ ଆମେ ପିନ୍ଧିପାରିବା। କହିଲା, 2 ସେଣ୍ଟିମିଟର ଲମ୍ବ ଏକ ମାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜରେ ସଫା କରିବା। କେଉଁଥିରେ ସଫା କରିବା ଆମେ? ବାଲି କାଗଜରେ ଆମେ ସଫା କରିବା। କହିଲା, ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର ସହିତ ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ, ଯେମିତି ଚିତ୍ରରେ ଦେଇଛି ପିଲେ। ଗୋଟିଏ ପାର୍ଶ୍ୱକୁ ସ୍ପିରିଟ୍ ଲ୍ୟାମ୍ପରେ ଜଳାଇବା, ଅନ୍ୟ ପାର୍ଶ୍ୱକୁ ଆମେ ବର୍ଣ୍ଣର ସାହାଯ୍ୟରେ କ'ଣ ଜଳେଇକି ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ପାରିବା। କହିଲା, ପାଉଁଶକୁ ଏକ ୱାଚ୍ ଗ୍ଲାସରେ, ତଳେ ଯେମିତି ଗୋଟେ ଛୋଟିଆ ୱାଚ୍ ଗ୍ଲାସଟେ ଦେଇଛି, ସେମିତି ଆମେ କ'ଣ କରିବା? ଗୋଟେ ଛୋଟିଆ ୱାଚ୍ ଗ୍ଲାସରେ ଆମେ ତାକୁ ସଂଗୃହୀତ କରିଦେବା। କେଉଁଠି ଦେଇଛି ଦେଖ, ଚିତ୍ର ଭଲ ଭାବରେ ଦେଖ, ଏଇ ଚିତ୍ରରେ ଦେଇଛି। ତାପରେ ଭଲସେ ଦେଖ ଟିକେ। କହିଲା, ଏଥିରେ ଆଖିଠାରୁ ଯଥା, ଏଇ ଯେଉଁ ପରୀକ୍ଷା କଲାବେଳେ ଆମେ ଆଖିଠାରୁ ଯଥା ସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା। କିପରି କରିବ ତା ଚିତ୍ର 1.1 ଦେଇଦେଇଛି। ଏଥିରେ ଭଲ ଭାବରେ ସେ ଦର୍ଶାଇ ଦେଇଛନ୍ତି। କହିଲା, ବାୟୁରେ, ଚିତ୍ରକୁ ଦେଖ, ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଓ ୱାଚ୍ ଗ୍ଲାସରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆମେ ମ୍ୟାଗ୍ନେସିୟମ୍ ପାତକୁ ଜଳାଉଛେ କାହା ସାହାଯ୍ୟରେ? ବର୍ଣ୍ଣର ସାହାଯ୍ୟରେ। ତା ସହିତ ୱାଚ୍ ଗ୍ଲାସରେ ଆମେ କ'ଣ ପାଉଛେ? ଯେଉଁ ପାଉଁଶ, ଧଳା ଧଳା ପାଉଁଶ ଆମେ କାହାର ପାଉଛେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, MgO। କାହାର ପାଉଛେ ଆମେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ଆମେ କ'ଣ ପାଉଛେ? ଧଳା ଧଳା ପାଉଁଶ ଆମେ ପାଇପାରୁଛେ। ତୁମେ କ'ଣ ଦେଖୁଛ? ଆମେ କ'ଣ ପାଇଲେ ଦେଖିବା ଟିକେ ଭଲସେ। ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି। ମ୍ୟାଗ୍ନେସିୟମ୍ ପାତଟି କ'ଣ ପିଲେ? ଅତି ଉଜ୍ଜ୍ୱଳ ଧଳା ଶିଖା ସହ ଜଳି ଯାଉଛି। କହିଲା, ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ'ଣ ଏଇଟା? ଭଲ ଭାବରେ ଦେଖ, ଏଇଟା କ'ଣ ପିଲେ? Magnesium oxide. ଏହି ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍, ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା ଘଟି କ'ଣଟା, ଏଇ ଯେଉଁ ଧଳା ଚୂର୍ଣ୍ଣଟା ତିଆରି ହୋଇଥାଏ। କ'ଣ ଚୂର୍ଣ୍ଣ ହୋଇଥାଏ? ଧଳା ଚୂର୍ଣ୍ଣଟା ତିଆରି ହୋଇଥାଏ। ବୁଝିପାରିଲେ ନା ବୁଝିପାରିଲେନି? ଆମେ ଦେଖ, ବର୍ତ୍ତମାନ